ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 6ରେ ଖେଳାଯିବ। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ଦଳର ଖେଳାଳିଙ୍କ ମଧ୍ୟରେ ପରିବର୍ତ୍ତନ ହୋଇପାରେ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡିସେମ୍ବର 6ରେ ଆଡିଲେଡ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ day and night test match ଖେଳାଯିବ। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ନାଲି ରଙ୍ଗର ବଲରେ ଖେଳାଯିବ ନାହିଁ, ବରଂ ଗୋଲାପୀ ରଙ୍ଗର ବଲରେ ଖେଳାଯିବ। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଆହତ କାରଣରୁ ଖେଳି ନ ପାରନ୍ତି। ଶୁଭମନ ଗିଲ୍ ମ୍ୟାଚ୍ ପାଇଁ ଅଭ୍ୟାସ କରୁଥିବା ସମୟରେ ଆହତ ହୋଇଥିଲେ। ଅଭ୍ୟାସ କରୁଥିବା ସମୟରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ସେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳିପାରି ନଥିଲେ। ଏହି ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତ ଦଳ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଇଲେଭେନ୍ ସହିତ ଖେଳିବ। ଗିଲ୍ ଆହତ ହୋଇଥିବା କାରଣରୁ ତାଙ୍କୁ କିଛି ସପ୍ତାହ ଆରାମ କରିବାକୁ କୁହାଯାଇଛି। ତାଙ୍କୁ 10ରୁ 15 ଦିନ ପର୍ଯ୍ୟନ୍ତ ଆରାମ କରିବାକୁ କୁହାଯାଇଛି, ଯାହାଫଳରେ ସେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଦଳରେ ଯୋଗ ନ ଦେଇପାରନ୍ତି।